আজি আমি শিখবা কম্পাস প্রয়োগ দ্বারা বিশেষ মাপর কোণ অঙ্কন তুমি জাছ যে কম্পাসর প্রয়োগ বৃত্ত অর্থাৎ সর্কল অঙ্কন এবং চাপ অর্থাৎ আর্ক অঙ্কন করা যায় টিকে ভাব কমে এর ব্যবহার করে কোণে কোণ অঙ্কন করে ভাব ভাব চলো মু भावनिय आमे कम्पास सहायतले जो व्यासर्ध अर्थात् रेडियस्र रे एक वृत्त अङ्कन कले ता केन्द्र अर्थात् सेन्टरको ओ नाम देले एमे वृतर व्यास अर्थात् डायमिटर पिक्यु अङ्कन कम्पास्रेति दूरता समान रखि आमे कम्पास मुनिया पि उप रक वृतको काटुवा एक चाप अङ्कनरे छेदकबिन्दुको आमे के नाम दबा पिमे केन्द्र ओस जोडि କମ୍ପାସର ମୁନିଆ ମୁଣ୍ଡ କେ ବିନ୍ଦୁରେ ରଖି ପୁଣି ଥରେ ଆମେ ବୃତକୁ କାଟୁଥିବା ଆଉ ଏକ ଚାପ ଅଙ୍କନ କରିବା ଓ ପ୍ରାପ୍ତ ଛେଦକ ବିନ୍ଦୁ ଅର୍ଥାତ୍ ଇଣ୍ଟରସେକ୍ଟିଂ ପଏଣ୍ଟକୁ ସି ନାମ ଦେବା ଓ ସିକୁ କେନ୍ଦ୍ର ଓ ସହ ଯୋଡ଼ିବା ଯଦି ପୁଣି ଥରେ ଆମେ କମ୍ପାସର ମୁନିଆ ମୁଣ୍ଡ ସି ଉପରେ ରଖୁଛେ ଓ ଚାପ ଅଙ୍କନ କରୁଛେ ତେଣୁ ଏହି ଚାପ ବୃତକୁ କ୍ୟୁ ବିନ୍ଦୁରେ କାଟିବ ଏଥିରୁ ତୁମକୁ କ'ଣ ଜଣାପଡ଼ୁଛି ଭାବ ଭାବ ଚାଲ ମୁଁ କହୁଛି এটি তিনোটি চাপ সামান অ্যারি করোণ স্টে ব্যাস এক সরল কোণ অর্থাৎ স্ট্রেট আঙ্গল অর্থাৎ শহে অশি ডিগ্রি মাপ দর্শা কিন্তু তাহা এই তিনোটি সামান কোণর যোগ অটে এটি প্রত্যেক কোণর মাপ হব শহে অশি ডিগ্রি হরণ তিন সঠি ডিগ্রি তেম এবে তুমি কম্পাস ব্যবহার দ্বারা ষাটিয়ে ডিগ্রি মাপ কোণ অঙ্কর ভাব ভাব। ଚାଲ ମୁଁ କହୁଛି ପାଦ ଏକେ ଆମେ ଏକ ରଶ୍ମି ଓ ପି ଅଙ୍କନ କରିବା ପାଦ ଦୁଇ ଏବେ ଆମେ କମ୍ପାସ ନେଇ ତାହାର ମୁନିଆ ମୁଣ୍ଡ ଓ ଉପରେ ରଖିବା କମ୍ପାସରେ ଏକ ସୁବିଧାଜନକ ବ୍ୟାସାର୍ଦ୍ଧ ନେଇ ଆମେ ଏକ ଚାପ ଅଙ୍କନ କରିବା ଯାହା ରଶ୍ମି ଓ ପିକୁ ବିନ୍ଦୁ ଏ ରେ କାଟୁଛି ପାଦ ତିନି କମ୍ପାସରେ ନେଇଥିବା ଦୂରତାକୁ ସମାନ ରଖି ଆମେ ତାହାର ମୁନିଆ ମୁଣ୍ଡ ଏ ଉପରେ ରଖିବା ଓ ପ୍ରାପ୍ତ ଚାପକୁ এক চাপ অঙ্কন করা প্রাপ্ত ছেদক বি আমি কে নাম দেওয়া পাদ চারি এবার আমি ওর আরম্ভ হয়ে কে রে যাওয়া রশ্মি ওকে অঙ্কন করা প্রাপ্ত পি পিওকে কোণর মাপ ষাঠি ডিগ্রি অটে প্রোটেক্টর সাহায্যে এর আমি সত্যাপন করে কণ তুমি এই বিধি তিরিশ ডিগ্রি কোণ অঙ্কন করে ভাব ভাব চাল ভাবো কুচি আমি ষাট কু। ସମ ଦୁଇଖଣ୍ଡକ ଅର୍ଥାତ୍ ବାଇସିକ୍ଟ୍ କରି ତିରିଶ ଡିଗ୍ରୀ କୋଣ ଅଙ୍କନ କରିପାରିବା ଚାଲ ଏହାର ବିଧି ଶିଖିବା ଉପରେ ଦେଇଥିବା ବିଧିରୁ ପ୍ରଥମେ ଷାଠିଏ ଡିଗ୍ରୀ କୋଣ ପିଓ କେ କୋଣ ଅଙ୍କନ କରିବା କମ୍ପାସରେ ନେଇଥିବା ଦୂରତା ସମାନ ରଖି ଆମେ ଏ ଓ କେ ଠାରୁ ପରସ୍ପରକୁ କାଟୁଥିବା ଚାପ ଅଙ୍କନ କରିବା ଚାପର ଛେଦକ ବିନ୍ଦୁକୁ ଆମେ ଡି ନାମ ଦେବା ଯଦି ଆମେ ରଶ୍ମି ଓଡ଼ି ଅଙ୍କନ କରିବା ତେଣୁ ଏଠି ପି ଓ କେ କୋଣକୁ ଦୁଇ ସମାନ ଭାଗରେ ବାଣ୍ଟୁଛି ଏହିପରି ଆମେ ପିଓ କେ କୋଣକୁ ସମଧିଖଣ୍ଡ କରି ପ୍ରାପ୍ତ କରିଥିବା ଦୁଇ କୋଣ କେଓ ଡି କୋଣ ଓ ଡିଓଏ କୋଣ ଅର୍ଥାତ୍ ପ୍ରତ୍ୟେକ କୋଣ ଷାଠିଏ ଡିଗ୍ରୀ ହରଣ ଦୁଇ ସମାନ ତିରିଶ ଡିଗ୍ରୀର ଅଟେ ଏବେ ଆମେ ଶିଖିବା ଶହେ କୋଡ଼ିଏ ଡିଗ୍ରୀ ଓ ନବେ ଡିଗ୍ରୀ କୋଣ କିପରି ଅଙ୍କନ କରିପାରିବା ପାଦ ଏକେ ଆମେ ଏକ ରଶ୍ମି ଓ ପି ଅଙ୍କନ କରିବା ପାଦ ଦୁଇ ଏବେ ଆମେ କମ୍ପାସ ନେଇ ତାହାର ମୁନିଆ ମୁଣ୍ଡ ଓ ଉପରେ ରଖିବା କମ୍ପାସରେ ଏକ ସୁବିଧାଜନକ ବ୍ୟାସାର୍ଦ୍ଧ ନେଇ ଆମେ ଏକ ଚାପ ଅଙ୍କନ କରିବା ଯାହା ରଶ୍ମି ଓ ପିକୁ ବିନ୍ଦୁ ଏ ଉପରେ କାଟେ ପାଦ ତିନି କମ୍ପାସରେ ନେଇଥିବା ଦୂରତାକୁ ସମାନ ରଖି ଆମେ ତାହାର ମୁନିଆ ମୁଣ୍ଡ ଏ ଉପରେ ରଖିବା ଓ ପ୍ରାପ୍ତ ଚାପକୁ କାଟୁଥିବା ଆଉ ଏକ ଚାପ ଅଙ୍କନ କରିବା ପ୍ରାପ୍ତଛେଦକ ବିନ୍ଦୁକୁ ଆମେ କେ ନାମ ଦେବା ଏହାକୁ ବାରମ୍ବାର କରି ଆମେ କମ୍ପାସର ମୁନିଆ ମୁଣ୍ଡ କେଉଁ ଉପରେ ରଖିବା ଓ ପୂର୍ବଚାପକୁ କାଟୁଥିବା ଆଉ ଏକ ଚାପ ଅଙ୍କନ କରିବା ପ୍ରାପ୍ତଛେଦକ ବିନ୍ଦୁକୁ ଆମେ ସି ନାମ ଦେବା ପାଦ ଚାରି ଏବେ ଯଦି ଆମେ ଓଠାରୁ ଆରମ୍ଭ ହୋଇ ସି ଦେଇ ଯାଉଥିବା ରଶ୍ମି ଓସି ଅଙ୍କନ କରିବା ତେଣୁ ଆମକୁ ପ୍ରାପ୍ତ ହେବ କୋଣ ପି ଓ ସି ଯାହାର ମାପ ଅଟେ ଶହେ କୋଡ଼ିଏ ଡିଗ୍ରୀ ପ୍ରୋଟାକ୍ଟର ସାହାଯ୍ୟରେ ଏହାର ଆମେ ସତ୍ୟାପନ କରିପାରିବା ପାଦ ପାଞ୍ଚ ନବେ ଡିଗ୍ରୀ କୋଣ ଅଙ୍କନ ପାଇଁ ଆମେ ସି ଓ କେ ଠାରୁ ପରସ୍ପରକୁ କାଟୁଥିବା ଚାପ ଅଙ୍କନ କରିବା ପ୍ରାପ୍ତଛେଦକ ବିନ୍ଦୁକୁ ଜି ନାମ ଦେବା ପାଦ ଛଅ ଏବେ ଯଦି ଆମେ ଓ ଠାରୁ ଆରମ୍ଭ ହୋଇ ଜି ଦେଇ ଯାଉଥିବା ରଶ୍ମି ଓ ଜି ଅଙ୍କନ କରିବା ତେଣୁ ପ୍ରାପ୍ତ ପିଓ ଜି କୋଣର ମାପ ନବେ ଡିଗ୍ରୀ ହେବ ପ୍ରୋଟାକ୍ଟର ବ୍ୟବହାର ଦ୍ୱାରା ଏହାର ଆମେ ସତ୍ୟାପନ କରିପାରିବା ଏବେ ତୁମେ ଏହି ବିଧିର ପ୍ରୟୋଗ ଦ୍ୱାରା ଶହେ ପଚାଶ ଡିଗ୍ରୀ କୋଣ ଅଙ୍କନ କରିବାକୁ ନିଜେ ଚେଷ୍ଟା କର ଆଜି ଆମେ ଶିଖିଲେ କମ୍ପାସ୍ ପ୍ରୟୋଗ ଦ୍ୱାରା ବିଶେଷ ମାପର କୋଣ ଅଙ୍କନ ତା'ପର ଭିଡ଼ିଓରେ ଦେଇଥିବା ମାପର କୋଣ ଅଙ୍କନ ସମ୍ବନ୍ଧିତ ଉଦାହରଣ ଶିଖିବା